କରୋନା ଭାଇରସକୁ ରୋକିବ ଟିକା ବା ଭ୍ୟାକ୍ସିନ୍। ଏହି ବିଶ୍ୱାସରେ ଏବେ ସାରା ଦେଶରେ ବ୍ୟାପକ ଭାବେ ଟିକାକରଣ କରାଯାଉଛି। ତେବେ ଲୋକଙ୍କ ଭିତରେ କିଛି ଭ୍ରମାତ୍ମକ କଥା ମଧ୍ୟ ପ୍ରଚାରିତ ହେଉଛି, ଯେମିତିକି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ। ଅବଶ୍ୟ ଦେଖାଯାଇଛି ଯେ କିଛି ଲୋକଙ୍କଠାରେ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଥିବା ବେଳେ ଅନେକ ଲୋକଙ୍କଠାରେ କୌଣସି ବି ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ। ଲୋକଙ୍କ ଭିତରେ ଏକ ଧାରଣା ରହିଛି ଯେ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନଗଲେ ଟିକା ଆମ ଶରୀରରେ କାମ କରିବ ନାହିଁ। ତେବେ ଏହି ସବୁ ଦ୍ୱନ୍ଦ୍ୱକୁ ଆଜି ଆସନ୍ତୁ ଜାଣିବା ଏ ନେଇ କ'ଣ କହୁଛନ୍ତି ବିଶେଷଜ୍ଞମାନେ। ପାର୍ଶ୍ୱ ପ୍ରତିକ୍ରିୟାରେ କ'ଣ ହୁଏ ଜାଣନ୍ତୁ। ଟିକାକରଣ ପୂର୍ବରୁ ଓ ଏବେ ମଧ୍ୟ କୁହାଯାଉଛି ଯେ ଟିକା ଲଗାଇବା ପରେ ଟିକା ଜାଗାଟି ବଥା ଲାଗିଥାଏ। କାହାର ବାନ୍ତି, ଜ୍ୱର, ମୁଣ୍ଡବିନ୍ଧା ଏବଂ ହାଲିଆ ଲାଗିବା ଆଦି ଲକ୍ଷଣ ମଧ୍ୟ ଦେଖାଯାଏ। ତେବେ ଏଥିରେ ଡରିବାର ଉଚିତ ନୁହେଁ, ଏହାଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତିତନ୍ତ୍ରଗୁଡ଼ିକ ସକ୍ରିୟ ହୋଇଉଠନ୍ତି। ପ୍ରତ୍ୟେକ ଭ୍ୟାକ୍ସିନ୍ ଭଳି କରୋନା ଟିକାର ମଧ୍ୟ ସାଇଡ୍ ଇଫେକ୍ଟ ରହିଛି। ତେବେ ଏହା ବେଶୀ ସମୟ ରହିନାହିଁ, ଅତି ବେଶୀରେ ଦିନେ ଦୁଇ ଦିନ ଜ୍ୱର କିମ୍ବା ମୁଣ୍ଡବିନ୍ଧା ଓ ବାନ୍ତି ଆଦି ହୋଇଥାଏ। ଏଥିରେ କିନ୍ତୁ କୌଣସି ଭୟ ନଥାଏ। ସବୁଠାରୁ ବଡ଼ କଥା ହେଉଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ହିଁ ଟିକା ଦେହରେ କାମ କରୁଛି ବୋଲି ଯେଉଁ ଭୁଲ ଧାରଣା ରହିଛି ତାକୁ ସମସ୍ତେ ଦୂର କରିନେବା ଉଚିତ। ସମସ୍ତଙ୍କ ଶରୀର ସମାନ ନୁହେଁ, ତେଣୁ ଅନେକଙ୍କଠାରେ ପ୍ରତିକ୍ରିୟା ଦେଖା ନଗଲେ ମଧ୍ୟ ତାଙ୍କ ଦେହରେ ଟିକା ସମାନ ଭାବେ କାମ କରିଥାଏ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେଣୁ ମନରେ କୌଣସି ଶଙ୍କା ନ ରଖି ଟିକା ନିଅନ୍ତୁ ଏବଂ ପୂର୍ବପରି ସତର୍କ ରୁହନ୍ତୁ। ବିଶେଷଜ୍ଞଙ୍କ କହିବା କଥା, ଯାଞ୍ଚରୁ ଜଣାପଡ଼ିଛି ଯେ ଫାଇଜର ଭ୍ୟାକ୍ସିନ୍ ଟ୍ରାଏଲ୍ ବେଳେ ପ୍ରାୟ 50% ଲୋକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା ନାହିଁ, କାରଣ ସେମାନଙ୍କ ଶରୀରରେ କରୋନା ଭାଇରସ ସହ ଲଢ଼ିବାର ଶକ୍ତି ତିଆରି ହୋଇସାରିଥିଲା। ସୂଚନା ଅନୁସାରେ ଲୋକଙ୍କୁ ଦିଆଯାଉଥିବା ଟିକାରେ ସ୍ପାଇକ୍ ପ୍ରୋଟିନ୍ ନାମକ ଏକ ଭାଇରାଲ ପ୍ରୋଟିନ୍ ରହିଥାଏ, ଯାହା କରୋନା ଭାଇରସର ବାହାର ଭାଗ ଉପରେ ଥାଏ। ଟିକାରେ ଥିବା ସ୍ପାଇକ୍ ପ୍ରୋଟିନ୍ କରୋନା ଭାଇରସର ନକଲ କରି ଶରୀରରେ ଥିବା ରୋଗ ପ୍ରତିରୋଧକ ତନ୍ତ୍ରଗୁଡ଼ିକୁ ସକ୍ରିୟ କରିଥାଏ। ତେଣୁ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଦେହରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ କରୋନା ଭାଇରସ ସହ ଲଢ଼ିଥାଏ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ସୂଚନା ନିହାତି ଭାବେ ସାହାଯ୍ୟ କରିବ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ଆହୁରି ନୂଆ ଅପଡେଟ୍ସ ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।